କରୋନାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗରରେ କଟକଣା ଜାରି ରହିଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ତାଲାବନ୍ଦୀ ଯୋଗୁଁ ଏପରି କଟକଣା ଅବ୍ୟାହତ ରହିବ। ଏହାକୁ ଦୃଷ୍ଟିରେ ରଖି କୌଣସି ଜନସାଧାରଣ ସକାଳ 7ଟାରୁ 12ଟା ଓ 12ଟାରୁ ସକାଳ 7ଟା ପର୍ଯ୍ୟନ୍ତ ବାହାରକୁ ଗାଡ଼ି ବାହାର ନ କରିବା ପାଇଁ ନିର୍ଦ୍ଦେଶ ଜାରି ରହିଛି। ପ୍ରତ୍ୟେକ ଜନସାଧାରଣଙ୍କୁ ଡୋର ଡେଲିଭରି ବ୍ୟବସ୍ଥା କରାଯାଇଛି। ସେହିପରି ଆବଶ୍ୟକ ଔଷଧ ଅନ୍ଲାଇନ୍ ମାଧ୍ୟମରେ କ୍ରୟ କରିବା ପାଇଁ କୁହାଯାଇଛି। କରୋନା ଭୂତାଣୁ ଯୋଗେ ସମଦୂରତା ଅବଲମ୍ବନ କରିବା ସହ ମୁହଁରେ ମାସ୍କ ପରିଧାନ କରିବା ପାଇଁ କୁହାଯାଇଛି। ପିଡିଏସ୍ ଚାଉଳ ବଣ୍ଟନ ବେଳେ ସମଦୂରତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଜିଲ୍ଲା ପ୍ରଶାସନର ଏପରି ନିର୍ଦ୍ଦେଶକୁ ସମସ୍ତ ଜନସାଧାରଣ ମାନିବା ଉଚିତ ବୋଲି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି।